ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ ଡିସ୍କସନ୍ କରୁଛି ଯେ କି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ନେମ୍ଟା, ଯେଉଁ ନାଁଟା ଆମର ପେଣ୍ଡିଂ ଅଛି, ସେ ପେଣ୍ଡିଂ ରହିବାର କାରଣ କ'ଣ ଆଉ ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି, ତାକୁ କେମିତି ହଟେଇ ଯାଇପାରିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ବୁଝାଉଛି, ଆପଣ କ୍ଲିଅରଲି ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଛି। ଏବେ ଦେଖନ୍ତୁ, ଆମର ସୁଭଦ୍ରା ଯୋଜନାରେ ବହୁ ଲୋକଙ୍କ, ଦେଖନ୍ତୁ, ଏମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି। ଦେଖନ୍ତୁ, ମୁଁ ବାୟୋମେଟ୍ରିକ୍ ଦେଲା ପରେ ଫିଙ୍ଗର ପ୍ରିଣ୍ଟ ଦେଇକି ରି କେୱାଇସି ବହୁ ଲୋକଙ୍କର କରେଇଛି। ସେ ବହୁ ଲୋକଙ୍କର ରି କେୱାଇସି କଲେ ବି ସେମାନଙ୍କ ଭିତରୁ ବହୁତ ଲୋକଙ୍କ ରିଜେକ୍ଟ ହେଇଗଲା। ଯେଉଁମାନଙ୍କର ବି ଏବେ ବି ପେଣ୍ଡିଂ ଶୋ କରୁଛି, ମାନେ ବାୟୋମେଟ୍ରିକ୍ ଦେଲା ପରେ ବହୁ ଲୋକଙ୍କୁ ବି ଆପ୍ରୁଭ୍ କରାଯାଉଛି। ସେଇଟା ତା କାରଣ କ'ଣ? ପେଣ୍ଡିଂ ରହିବାର କାରଣ କ'ଣ ଆଉ ବହୁ ଲୋକଙ୍କର ଆପ୍ରୁଭ୍ ହେଉଛି, ତା କାରଣ କ'ଣ? ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ପେଣ୍ଡିଂ ରହିବାର କାରଣ କ'ଣ ଆଉ ପଇସା କ'ଣ ପାଇଁ ଆସୁନି। ମୁଖ୍ୟ କଥା ହେଲା, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, କେବଳ ସେଇମାନଙ୍କର ହିଁ ପେଣ୍ଡିଂ ରହୁଛି। ଆଉ ଯେଉଁ କିଛି ଲୋକଙ୍କର ପେଣ୍ଡିଂ ରହୁଛି, ତାଙ୍କର ରାସନ କାର୍ଡ଼ ଅଛି, କିନ୍ତୁ ତାଙ୍କର କ'ଣ ହେଉଛି, ପରେ ତାଙ୍କର ମାନେ ବାୟୋମେଟ୍ରିକ୍ ଦେଇକି ଯେତେବେଳେ କେୱାଇସି କରାଯାଉଛି, ସେତେବେଳେ ସେଇଟା ସକ୍ସେସ୍ ହେଇଯାଉଛି ଯେ ତାଙ୍କର ମାନେ ଇମିଡ଼ିଏଟଲି ଲେଖିଦେଉଛି ଯେ ଆପ୍ରୁଭାଲ୍, ମାନେ ସେମାନେ କମ୍ପଲସରି ପଇସା ପାଇବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁନି, ଯେଉଁମାନେ ରାସନ କାର୍ଡ଼ ନାହିଁ ସେ ପଇସା ପାଇବେନି, ସେଇଟା ଡିକ୍ଲେୟାର କରୁନାହିଁ। ସେମାନଙ୍କର ପେଣ୍ଡିଂ ରହୁଛି। ଦେଖନ୍ତୁ, ମୁଁ ଏଇଟା ଦେଖୁଛି, ଏମାନଙ୍କ ରାସନ କାର୍ଡ଼ ନାହିଁ, ମୁଁ ତାଙ୍କର ବାୟୋମେଟ୍ରିକ୍ ଦେଇଛି, ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। କାରଣ ମୁଁ ବି ଜଣେ ସିଏସସି ବି ହେଲେ, ମୁଁ ବି ମାନେ ଲୋକଙ୍କର, ବହୁତ ଲୋକଙ୍କର ଆପ୍ଲାଏ କରିଛି, ଏମିତି ହିଁ ରହୁଛି। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ରହିଛି ଆମର। ଦେଖନ୍ତୁ, ଏଇଠି ଅଛି ଇଲିଜିବୁଲ୍ କ୍ରାଇଟେରିଆ। ଇଲିଜିବୁଲ୍ କ୍ରାଇଟେରିଆ ଦେଖନ୍ତୁ, the applicant must be are resident in Odisha. ଏଇଟା ମୁଁ ଓଡ଼ିଶାବାସୀ ହେଇଥିବା ଦରକାର। ଆଉ ଗୋଟେ ରହିଲା କ'ଣ? ଏଇଠି ଲେଖନ୍ତୁ, ଏନ୍ଏଫ୍ଏସ୍ ଅର୍ ଏସ୍ଏଫ୍ଏସ୍। ମନେକର ଆମର ଯେଉଁ ରାସନ କାର୍ଡ଼ ଅଛି, ଯେଉଁଟାକି ଅଛି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସେଇ ଦୁଇଟା କିନ୍ତୁ ଆପଣଙ୍କ ନାଁ ଥିବା ଦରକାର। ରାସନ କାର୍ଡ଼ ଯେଉଁମାନଙ୍କର ନାଁ ଅଛି, ତ ସେମାନେ କମ୍ପଲସରି ପଇସା ପାଇବେ। ବାସ୍, ତାଙ୍କର ଆକାଉଣ୍ଟ ଡେବିଟ୍ ଲିଙ୍କ୍ ଥିବା ଦରକାର ଆଉ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନଥିବେ ଯେମିତି। ତାପରେ ଦେଇଛି, ଯେଉଁ ଲେଖିଛି 2.5 ଲାଖ, ମାନେ 2.5 ଲକ୍ଷର ଇନକମ୍ ଥିବା ଦରକାର। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଆମକୁ ମାନେ ଡିକ୍ଲେୟାର କରୁନାହିଁ। ରାସନ କାର୍ଡ଼ ଯେଉଁମାନଙ୍କ ନାଁ ନାହିଁ, ସେମାନେ ପାଇବେନି, ଏଠି ଲେଖାଯାଇନି। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖୁଛି ପରିଷ୍କାର। ଦେଖନ୍ତୁ, ଏଠି ଲେଖାଯାଇନି ଯେ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନେ ପାଇବେନି, ଲେଖା ହେଇନି କିଛି। କିନ୍ତୁ ତାଙ୍କ ପାଇଁ ଡିକ୍ଲେୟାର କିଛି କରାଯାଇନି। କିନ୍ତୁ ଯେଉଁମାନଙ୍କ ରାସନ କାର୍ଡ଼ ନାଁ ଅଛି, ସେମାନେ ହିଁ ପଇସା ପାଉଛନ୍ତି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ ସାରିଲିଣି, କାରଣ ମୁଁ 2000 ଲୋକଙ୍କର ଆପ୍ଲାଏ କରିସାରିଲିଣି ରାସନ, ମାନେ ସୁଭଦ୍ରା ଆପ୍ଲାଏ କରିଥିଲି। ତ ସେମାନଙ୍କୁ ପଇସା ପାଇସାରିଲେଣି, ମାନେ ବହୁ ଲୋକ ପଇସା ପାଇସାରିଲେଣି। ଯେଉଁମାନଙ୍କ ରାସନ କାର୍ଡ଼ ନଥିଲା, ସେଥିରେ କିଛି ବହୁତ ଲୋକ ତାଙ୍କର ଏବେ ପେଣ୍ଡିଂ ଶୋ କରୁଛି। ଆଉ ଯେଉଁ ରି କେୱାଇସି ଯେଉଁ କରାଗଲା, ସମସ୍ତେ ରି କେୱାଇସି କରିବେ, ସେଥିରେ ବହୁ ଲୋକଙ୍କ ରାସନ କାର୍ଡ଼ ନାଁ ନାହିଁ। ତ ସେମାନେ ରି କେୱାଇସି ଅପସନ୍ ଅଛି ତାଙ୍କର, ରି କେୱାଇସି କଲା ପରେ ବି ସେମାନେ କ'ଣ କଲେ, ପେଣ୍ଡିଂ ଦେଖାଉଛି। ଦେଖନ୍ତୁ, ଏଇଠି ଅଣ୍ଡର ପ୍ରୋସେସ୍ ଦେଖାଉଛି, ପେଣ୍ଡିଂ ଦେଖାଉଛି, ଏମିତି ହିଁ ରହୁଛି। ମାନେ ଏମାନେ ରାସନ କାର୍ଡ଼ ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କର ଆପ୍ରୁଭାଲ୍ ହେଇଯାଉଛି। ଏଇଟା ମୁଁ ଦେଖିଛି, ବହୁ ଲୋକ ମୁଁ କରିସାରିଲାଣି, ରହୁଛି ଏମିତି। ତ ଆପଣ ସେମିତି ବ୍ୟସ୍ତ ନ ହୋଇକି ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣଙ୍କ ପାଇଁ ଯଦି ପରେ ଯଦି କିଛି ଯଦି ମାନେ ପଦକ୍ଷେପ ନିଆଗଲା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯଦି ସେମାନଙ୍କୁ ପରେ ଯଦି ପଇସା ମିଳିଲା, ତ ଆପଣ ନିଶ୍ଚିନ୍ତ ପାଇବେ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇଟା ସମସ୍ତେ ପାଇଯିବେ, ବ୍ୟସ୍ତ ହେବାର କିଛି ନାହିଁ। ବାସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଡିଟେଲ୍ସ ଦେଇଦେଲି। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।